ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଦେଖନ୍ତୁ, ଆପଣମାନେ ଜାଣିଥିବେ ସସ୍ମିତା ଜେନା ବୋଲି ଜଣେ ଭିକାରୁଣୀ, ତାର ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି। ଆଉ ତାଙ୍କୁ ଜଣେ ରାହୁଲ ବୋଲି ରିପୋର୍ଟର ଆଣିକିନି ବଡ଼ ଗାଦି ଦେଇଥିଲେ। ସେ ଭାବିଲେ ତାଙ୍କ ନାଁରେ ଦୋଷ ଦେଲେ ଆଉ ଦୋଷ ଦେଇକିନି ତାଙ୍କୁ ଥାନାରେ ପୁରେଇ ଦେଲେ। ଆଉ ସସ୍ମିତା ଜେନା କିଏ, ତାଙ୍କୁ କିଏ ଜାଣିଥିଲେ ସେ ଓଡ଼ିଶାରେ ଅଛନ୍ତି ବୋଲି? ସେ ତ ଦିନେ ଭିକାରୁଣୀ ଥିଲେ ଆଉ ଭିକ ମାଗୁଥିଲେ। ଆଉ ଏବେ ସେ ବୋଲେଇ ହେଉଛନ୍ତି କି ମୁଁ ପୁରା ବଡ଼ ଗାୟିକା। ସେ କ'ଣ ଆମ ନମିତା ମ୍ୟାମ୍ ଠାରୁ ବଡ଼ ଗାୟିକା? ଆଉ ତାଙ୍କ ସେ ନିଜେ ଜାଣିପାରୁନାହାନ୍ତି ତାଙ୍କର ସୁର ବେସୁର କେମିତି ହେଉଛି। ଆଉ ସେ ସେଥିପାଇଁ ଇଆଡ଼ୁ ସିଆଡ଼ୁ ଗାଇ ଦେଇକିନି ଭାଇରାଲ୍ କରିବାରେ ଲାଗିଛନ୍ତି, ଭିଡ଼ିଓ କେମିତି ଇଏ ହେବ। ଆଉ ରାହୁଲ ସାର୍ଙ୍କୁ ଅପମାନ ଦେଲେ ଆଉ ଦେଇକିନି ସେ ନିଜକୁ ଭାରି ଭଲ ମନେ କରୁଛନ୍ତି। ଆଉ ଆଜି ଯଦି ସେ ବଡ଼ ଆସନରେ ବସିଥାନ୍ତି, କେବଳ ରାହୁଲ ରିପୋର୍ଟର ପାଇଁ। ସେ ସେତିକ ଜାଣିପାରୁନାହାନ୍ତି। ଆଉ ସିଦ୍ଧାର୍ଥ ସାର୍ ତାଙ୍କୁ ଦେଲେ ଯେମିତି ଭିଡ଼ିଓ ବନେଇବା ପାଇଁ, ତାଙ୍କର ବେଶୀ ଗର୍ବ ହେଲା। ମିଛରେ କହିଲେ ଆମ ଟଙ୍କା ନେଇଯାଇଛି। ଆଉ ନିଜେ ଜାଣିପାରୁନାହାନ୍ତି କେମିତି ଭିକାରୁଣୀ ଥିଲେ, କେମିତି ବାର ଦ୍ୱାର ବୁଲୁଥିଲେ। ଆଉ ବୁଲିବାର ତାଙ୍କୁ ଆଣି ଭଲ ଇଏରେ ରଖିଲେ ବୋଲି ତାଙ୍କୁ ଏମିତି ଇଏ କଲେ। ସେ ନିଜେ ଜାଣିପାରୁନାହାନ୍ତି। ଆଉ ସସ୍ମିତା ଜେନା ଯଦି ଏ ଭିଡ଼ିଓଟି ଦେଖୁଥିବେ, ତାହେଲେ ଆପଣଙ୍କ ଭୁଲ ବୁଝିପାରିକିନି ଆସିକିନି ରାହୁଲ ଭାଇକି କ୍ଷମା ମାଗିବେ। ଏତିକି କହି ରହିଲି, ଧନ୍ୟବାଦ।